ଆଜିର ରେସିପି କୋବି ଆଳୁ ମେଥି ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହୋଇଛି କୋବି ଆଳୁ ମେଥି, ଖାଇବା ପାଇଁ ବହୁତ ଟେଷ୍ଟି, ବିଲକୁଲ ବି ପିତା ଲାଗିବନି। ଏହି ପ୍ରୋସେସରେ ତିଆରି କରିକି ଦେଖନ୍ତୁ, ଯଦି ରେସିପି ପସନ୍ଦ ଆସେ ଭିଡ଼ିଓକୁ ଗୋଟେ ଲାଇକ୍, ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍, ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହୋଇସାରିଲା ପରେ 1 ଟିସ୍ପୁନ୍ ଜିରା ଆଡ଼୍ କରିଛି, 3ରୁ 4ଟି ଶୁଖିଲା ଲଙ୍କା ଆଡ଼୍ କରିଛି। ଟିକିଏ ଭାଜି ନେବା ଜିରା ଆଉ ଶୁଖିଲା ଲଙ୍କାକୁ। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ, ଏମିତି କାଟି ନେଇଛି, ତାକୁ ଆଡ଼୍ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କରିବା କିଛି ଆବଶ୍ୟକ ନାହିଁ। ଅଳ୍ପ 1 ମିନିଟ୍ ଭାଜି ହୋଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି, ଦେଖନ୍ତୁ ମୁଁ ଆଳୁକୁ ଏମିତି ଗୋଲ ଗୋଲ ସେପ୍ରେ କାଟି ନେଇଛି, ଏବଂ ଫୁଲକୋବିକୁ କାଟି ନେଇଛି ଏମିତି ଛୋଟ ଛୋଟରେ। ବର୍ତ୍ତମାନ ଫୁଲକୋବି ଓ ଆଳୁକୁ ଆଡ଼୍ କରିଦେବା, ଏବଂ ପିଆଜ ସାଙ୍ଗରେ ଆମେ ଭାଜି ନେବା, ଯଦ୍ୱାରା କି କୋବି ଆଳୁ ଏବଂ ପିଆଜ ସବୁ ଏକା ସାଙ୍ଗରେ ଭାଜି ହୋଇଯିବ, ତାକୁ ଅଲଗା ଭାଜିବା କିଛି ଦରକାର ନାହିଁ। ଦେଖନ୍ତୁ ଏହି ପ୍ରକାରରେ କରିବା ଦ୍ୱାରା ଆମକୁ ଅଳ୍ପ ତେଲ ବି କମ୍ ଖର୍ଚ୍ଚ ହୁଏ, ଅଳ୍ପ ତେଲରେ ଆମର ପିଆଜ ବି ଲାଲ ହୋଇଯିବ, କୋବି ଆଳୁ ସବୁ ଲାଲ ହୋଇଯିବ। ବର୍ତ୍ତମାନ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ ଏଠି ଆମର କୋବି ଆଳୁ ପୁରା ଫ୍ରାଏ ହୋଇସାରିଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ, ଏମିତି ଟିକିଏ ଛେଚି ନେଇଛି, ତାକୁ 1 ଚାମଚ ଆଡ଼୍ କରିବି ଏବଂ ଭଲ ଭାବରେ କଷି ନେବି। ବର୍ତ୍ତମାନ ଟିକିଏ କଷି ହୋଇସାରିଲା ପରେ କଞ୍ଚା ବାସନା ଯେମିତି ଯିବ ଅଦା ରସୁଣର, ସେମିତି ଆମେ 2ରୁ 3 ମିନିଟ୍ କଷି ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା 2ଟି ଟମାଟୋ, ଯେହେତୁ ଆମେ ଏଥିରେ ମେଥି ଆଡ଼୍ କରିବା ସେଥିପାଇଁ ଟମାଟୋର ପରିମାଣ ଟିକିଏ ଅଧିକ ରଖିବେ, କାହିଁକିନା ଯଦି ଟମାଟୋ ଖଟାଟା ଆମର ମେଥିର ଯେଉଁ ପିତା ଅଂଶ ଥାଏ ତାକୁ କାଟିଦିଏ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ 1/2 ଟିସ୍ପୁନ୍, ହଳଦୀ 1 ଟିସ୍ପୁନ୍, ଲଙ୍କା ଗୁଣ୍ଡ ଏସବୁକୁ ଦେଇ ଭଲ ଭାବରେ ଆମେ ମିଶାଇ ନେବା। ଟମାଟୋ ଟିକେ ବିଲିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଆଉ ଯଦି ଏଥିରେ ଆପଣ ଦେଶୀ ଟମାଟୋ ୟୁଜ୍ କରିବେ ତାହେଲେ ଆହୁରି ବହୁତ ବଢ଼ିଆ, ଟିକେ ଖଟା ହେଲେ ହିଁ ଆମର ମେଥିର ପିତା ଅଂଶଟା ଯିବ। ଦେଖନ୍ତୁ ଏଠି ଆମର କୋବି ଆଳୁ ପୁରା କଷି ହୋଇସାରିଛି, ଏଇ ଷ୍ଟେଜ୍ରେ ଆମେ ପକାଇବା ମେଥି। ମେଥି ଶାଗକୁ ମୁଁ ବାଛିକି ଧୋଇକି ଏମିତି ଛୋଟ ଛୋଟ କାଟି ନେଇଛି, ବର୍ତ୍ତମାନ ଆଡ଼୍ କରିବି। କ୍ୱାଣ୍ଟିଟିରେ ଆମର 2 କପ୍ ହେବ, ତାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ବିଲକୁଲ ବି ଆମେ ପାଣି ଆଡ଼୍ କରିବାନି, ଯେଉଁ ଶାଗରୁ ଯେଉଁ ପାଣିଟା ବାହାରିବ ସେଇଥିରେ ହିଁ ଆମର କୋବି ଆଳୁଟା ସିଝିବ, ବିଲକୁଲ ବି ଆଡ଼୍ କରିବାନି। ଆଉ ଆଉ ଢାଙ୍କିବା ବି ନାହିଁ, କାହିଁକିନା ଢାଙ୍କିଲା ମାନେ ଯେଉଁ ମେଥିର ଆମର ଟିକିଏ ପିତା ଅଂଶଟା ରହିଯାଏ, ସେଥିପାଇଁ ବିନା ଘୋଡ଼ଣୀ ଦେଇକି ଆକୁ ଲୋ ଫ୍ଲେମ୍ରେ ପୁରା ଶାଗରୁ ପାଣି ବାହାରିବ, ଏବଂ ସେଇ ପାଣିରେ ହିଁ କୋବି ଆଳୁ ସବୁ ସିଝିବ, ସେଇ ପ୍ରକାରେ ଆମେ ରେଡ଼ି କରିବା। ଦେଖନ୍ତୁ ଏଠି ପୁରା ଶାଗରୁ ପାଣି ବାହାରିକି ବଢ଼ିଆ ଭାବରେ ଆମର ରେଡ଼ି ହୋଇଛି। ଦେଖନ୍ତୁ ଏଠି ଆଳୁ ବି ଆମର ସିଝି ହୋଇଛି, ଆଳୁ କୋବି ସବୁ ସିଝିକି ରେଡ଼ି ହୋଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି 1/2 ଟିସ୍ପୁନ୍ ଗରମ ମସଲା, ଏବଂ କିଛି କଟା ଧନିଆ ପତ୍ର ଆଡ଼୍ କରିବି, ଏବଂ ଗରମା ଗରମ ସର୍ଭ କରିବା ଆମର କୋବି ଆଳୁ ମେଥି ତରକାରୀ। ଗୋଟେ ପ୍ରକାର କୋବି ତରକାରୀ ଖାଇ ଖାଇ ବୋର୍ ଲାଗୁଥିଲେ ଏହିପରି ତିଆରି କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ରେସିପି ପସନ୍ଦ ଆସିଲେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।